ଭାରତରେ ମହିଳା ସଶକ୍ତ ହେଉଛନ୍ତି। ପୁଅମାନଙ୍କଠୁ ଏବେ ଝିଅ ଆଗୁଆ। ପୋଲିସ ଓ ସେନାବାହିନୀରେ ନିଜ ଦକ୍ଷତା ଦେଖାଉଛନ୍ତି ମହିଳା। ଜବ୍ ସିକର ପରିବର୍ତ୍ତେ ମହିଳା ଏବେ ଜବ୍ ପ୍ରୋଭାଇଡର, ଯାହା ଦେଶ ପାଇଁ ଶୁଭଙ୍କର ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ତୃତୀୟ ଦିନରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଜୟ ଜଗନ୍ନାଥ କହି ନିଜ ଅଭିଭାଷଣ ଆରମ୍ଭ କଲେ। ଶିକ୍ଷାର ବିକାଶ କ୍ଷେତ୍ରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥାନ ଥିବା କହିଲେ ରାଷ୍ଟ୍ରପତି। ଲିଙ୍ଗଗତ ସମାନତାର ଉତ୍କୃଷ୍ଟ ଉଦାହରଣ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏଥିସହ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇଲେ ମହାମହିମ। 1967 ମସିହାରେ ସ୍ଥାପିତ ଏହି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଦକ୍ଷିଣାଞ୍ଚଳରେ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଅଟେ। ଏହି ବିଶ୍ୱବିଦ୍ୟାଳୟର ଧ୍ୟେୟ ବାକ୍ୟ ତମ ସମାଜ ଦୀର୍ଘମୟ। ଜାଣିବାକୁ ପାଇଲି ଏହି ବିଶ୍ୱବିଦ୍ୟାଳୟରେ PG ଡିପାର୍ଟମେଣ୍ଟ ଓ ଅନୁବନ୍ଧିତ ମହାବିଦ୍ୟାଳୟର ଗୁଡ଼ିକରେ ପ୍ରାୟ 45,000 ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ସୁଖର କଥା, ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ 55%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଠି ମୋତେ ଉଲ୍ଲେଖ କରାଗଲା କି 60%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଜେନେରାଲ ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟିର ଏକ ଉତ୍କୃଷ୍ଟ ଉଦାହରଣ। ୟା ବିଶ୍ୱବିଦ୍ୟାଳୟ ପରିବାର କେ ଲିଏ ମହତ୍ୱପୂର୍ଣ୍ଣ ଅବସର ହେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଛଲେ 6 ଦଶକୋ ମେ ଉଚ୍ଚ ଶିକ୍ଷା କି ପରିବର୍ତ୍ତନଶୀଲ ଆବଶ୍ୟକତାଓଁ ଓ ଚୁନୌତିଓଁ କି କା ସକ୍ରିୟ ଏବଂ ସଚେତ ରୂପ ସେ ସମାଧାନ ଦେତେ ହୁଏ ସଶକ୍ତ ହୁଆ ହେ। ବିଶ୍ୱବିଦ୍ୟାଳୟ ନି ସୌଦି ମେ ଯୋ ପ୍ରତିଷ୍ଠା ଓ ଗୌରବ ଅର୍ଜିତ କିଏ ଉସକେ ଲିଏ ମେ ଉନ୍ହେ ବଧାଇ ଦେତା ହୁଁ। ବିଶ୍ୱବିଦ୍ୟାଳୟ ନିତ ନୈ ଶୈକ୍ଷଣିକ କାର୍ଯ୍ୟକ୍ରମ ତଥା ଉଚ୍ଚ ଶିକ୍ଷା ମେ ଉତ୍କୃଷ୍ଟତା କେ ପ୍ରତି ପ୍ରତିବଦ୍ଧତା କେ ସାଥ ଅପନେ ଲକ୍ଷ୍ୟ କି ଓର ଗତିଶୀଲ ରହା ହେ। ବ୍ରହ୍ମପୁରରୁ ଫେରି ରାଜଧାନୀରେ ରାଜଭବନରେ ମଧ୍ୟାହ୍ନ ଭୋଜନ କଲେ ରାଷ୍ଟ୍ରପତି। ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ। ନିଜ ଅଭିଭାଷଣରେ ହରେକୃଷ୍ଣ ମହତାବ ଓ ରାଧାନାଥ ରଥଙ୍କ ସ୍ମୃତିଚାରଣ କଲେ ରାଷ୍ଟ୍ରପତି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କ ସୌହାର୍ଦ୍ଦ ଓ ସମ୍ପୃକ୍ତି ଥିଲା। କହିଲେ ସମସ୍ତେ ଜୀବନ ଜୀବାର କଳା ଶିଖିବା ଉଚିତ। ଏବେ ସମୟରେ ନିଶାମୁକ୍ତ ସମାଜ ଓ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି। ଆମେ ଅମୃତର ସନ୍ତାନ ମାଟିର ଏହି ସୃଷ୍ଟିରେ ଆମେ ଦୀପ୍ତିମୟୀ, ମରଣଜୟୀ, ଶାନ୍ତି ଆମ ଦୃଷ୍ଟିରେ। ହମ୍ ସବ୍ ଆତ୍ମା ହେ, ହମ୍ ଶାନ୍ତ ମନୁଷ୍ୟ ରୂପୀ ଆତ୍ମା ମନୁଷ୍ୟ ରୂପ ଧାରଣ କରିକେ ଧରତୀ ପେ ଆଏ ହେ। ଆଜ ଯୁବା ଭଟକ ଗଏ ହେଁ, ଉସକୋ କିସେ ସିଧେ ରାସ୍ତା ପେ ଲାୟା ଯାଏ, ଇସିଲିଏ ବି ନିଶା ମୁକ୍ତ ବାତାବରଣ କେ ଲିଏ ବି ପ୍ରୟାସ କର ରହେ। ଆଜ କ୍ୱାଲିଟି ଏଜୁକେସନ କେ ବାରେ ମେ ସୋଚ ରହେ ହେଁ, ଇସିଲିଏ ମେ ଉନକୋ ଧନ୍ୟବାଦ ଦେନା ଚାହତି ହୁଁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକ ସହରରେ 25 ପ୍ଲାଟୁନ୍ ଫୋର୍ସ ସମେତ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ପୀତାମ୍ବର ନାହକ, ବିସ୍ମୟ ପ୍ରଧାନ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।